ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଭ୍ଲଗ୍କୁ। ଆଜି ମୋତେ ଜଲ୍ଦି ଜଲ୍ଦି ଯାଇକି ପ୍ରଭୁକୁ ସ୍କୁଲରୁ ଆଣିବାର ଥିଲା, କାହିଁକି ନା ଆଜି ମୋର ଆମେ ଟିକେ ପୁରୀ ଯିବାର ଥିଲା। ତ ସେଥିପାଇଁ ମୁଁ ଜଲ୍ଦି ଯାଇଥିଲି, ତାକୁ ନେଇ ଆସିଥିଲି ସ୍କୁଲରୁ। ଆଣି ସାରିଲା ପରେ ସେ ସବୁବେଳେ ଟିକେ ଚାହେଁ କ'ଣ ପିଇବା ପାଇଁ। ତ ମୁଁ ତାକୁ କିଛି ବାହାର ଜିନିଷ ଦିଏନି, ମାନେ ଯେମିତିକି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦିଏନି। ତ ମୁଁ ରାତିରୁ ଭିଜେଇକି ରଖିଦିଏ ଚିଆ ସିଡ଼୍ସ, ବେସେଲ୍ ସିଡ଼୍ସ ଆଉ ଭୁସି ମିଶ୍ରି ଟିକେ। ତାକୁ ସେ ପ୍ରଭୁ ଏଠି ପିଇ ସାରିଲା ପରେ ମୁଁ ତାକୁ ଯାଇକି ଜଲ୍ଦି ଜଲ୍ଦି ଗାଧେଇ ଦେଇକି ନେଇ ଆସିଥିଲି, କାହିଁକିନା ଯେତେ ଶୀଘ୍ର ସେ ଗାଧେଇବ, ଆମେ ରେଡ଼ି ହେବୁ। ତ ମୋର ସବୁ କାମ ସରିଯାଇଥିଲା। ଯେହେତୁ ଗୁରୁବାର ଥିଲା, ତ ଖାଇବାରେ ସେମିତି କିଛି ନଥିଲା। ଅରୁଆ, ଡାଲମା, ଗୋଟେ ମିକ୍ସ ଭଜା ଭାଜିଥିଲି, ତା ପାଇଁ ଟିକେ ଦହି ବାଇଗଣ କରିଥିଲି। ତ ଆଜି ଆମେ ଦୁଇ ଜଣ ଏଇଆ ଖାଇଲୁ। ଆମେ ଏବେ ବାହାରି ଯାଇଥିଲୁ ପୁରୀ। ତ ମୋ ହଜବେଣ୍ଡ କହିଥିଲେ ଯିବେ ବୋଲି, ତାଙ୍କର କ'ଣ କାମ, ଅର୍ଜେଣ୍ଟ କାମ ପଡ଼ିଗଲା ବୋଲି ସେ ଗଲେନି। ସେ, ମୁଁ, ପ୍ରଭୁ ଆଉ ତାଙ୍କର ଜଣେ ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍। ମୋ ହଜବେଣ୍ଡ କହିଲେ, ମୁଁ ଗାଡ଼ି ଦେଇଦେବି, ତମେ ଯାଅ। ଆମେ ଚାରିଜଣ ବାହାରି ଯାଇଥିଲୁ। ଏଠି ପ୍ରଭୁ ବାଟରେ ଯାଉ ଯାଉ ତାକୁ ନିଦ ହେଇଯାଇଥିଲା। ଯେହେତୁ ସେ ଖରାବେଳେ ଶୋଇନଥିଲା, ସେଥିପାଇଁ ଶୋଇପଡ଼ିଲା। ଯାଇକି ଡାଇରେକ୍ଟ ବିଚ୍ ପାଖରେ ଉଠିଥିଲା। ଯାଇକି ପୁରୀରେ ପହଞ୍ଚି ଯାଇଥିଲୁ। ତ ଆମେ ପ୍ରଥମେ ମନ୍ଦିର ଯାଇନଥିଲୁ, କାହିଁକିନା ଦିନ ଥିଲା ଯେହେତୁ, 4ଟା 5ଟା ହେଇଥିଲା ଯେହେତୁ, ଆମେ ଟିକେ ଆଗେ ବିଚ୍ ପଳେଇଥିଲୁ। କାହିଁକିନା ମୁଁ ଯେତେବେଳେ ଯାଏ, ବଡ଼ ସିଂହାର ବେଶ ଦେଖିବା ପାଇଁ ହିଁ ଯାଏ ରାତିରେ, କାହିଁକିନା ଇଏ ଅଫିସ୍ ସରିଲେ ଆମେ ଯାଉ। ତ ଆଜି ବହୁତ ଦିନ ପରେ ମୋତେ ସୁଯୋଗ ମିଳିଛି କି ଦିନବେଳା ଯାଇକି ମୁଁ ପହଞ୍ଚିଛି। ସେଥିପାଇଁ ପ୍ରଭୁର ବି ଇଚ୍ଛା ଥିଲା ଟିକେ କ୍ୟାମେଲରେ ବସିବା ପାଇଁ। ତ ସେଥିପାଇଁ ଆମେ ଆଗେ ପୁରୀ ବିଚ୍ ପଳେଇ ଯାଇଥିଲୁ। ବିଚ୍ରେ ପହଞ୍ଚୁ ପହଞ୍ଚୁ ମୋତେ କାହିଁକି ବହୁତ ଜୋର ଭୋକ ଲାଗିଲା। ତ ମୁଁ ସେଠି ଦେଖିଲି ବିନା ପିଆଜ ରସୁଣର ଗୁପଚୁପ୍ ମିଳୁଛି। ଯେହେତୁ ଗୁରୁବାର, ତ ସେଥିପାଇଁ ଆମେ ଫାଷ୍ଟ ଗୁପଚୁପ୍ ଖାଇଲୁ, ତାପରେ ଯାଇକି ଗଲୁ ବିଚ୍। ବିଚ୍କୁ ଯିବା ଆଗରୁ ମୋତେ ସୋନାଲି କହିଲା, ମାନେ ମୋର ୟାଙ୍କର ଯେଉଁ ସାଙ୍ଗର ୱାଇଫ୍, କି ଦିଦି, ଚାଲ ସ୍ୱର୍ଗଦ୍ୱାର ଯିବା। ତ ମୁଁ କେବେ ଯାଇନଥିଲି, ମୋର ଫାର୍ଷ୍ଟ ଟାଇମ୍। ମୋତେ ଫାର୍ଷ୍ଟ ଡର ମାଡ଼ୁଥିଲା। ବାକି ସେଠି ଗଲା ପରେ କିଛି ଲାଗିଲାନି। ବାସ୍ ଦେଖିଲି କିଛି ନାହିଁ, ଲାଇଫ୍ରେ କିଛି ଗୋଟେ ଜିନିଷ ଶିଖିବାକୁ ମିଳିଲା କି ଗର୍ବ ଅହଙ୍କାର କ'ଣ ପାଇଁ। ଯେହେତୁ ଆଲୋକ ଆଉ ସୋନାଲି ଦୁଇ ଜଣ ନୂଆ ନୂଆ ଭୁବନେଶ୍ୱର ସିଫ୍ଟିଂ ହେଉଛନ୍ତି, ତ ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିବାର ଥିଲା। ତ ସେଥିପାଇଁ ସେମାନେ ମୋତେ ଡାକିଥିଲେ, ମୁଁ ଯାଇଥିଲି ତାଙ୍କ ସାଙ୍ଗରେ। ତ ତାଙ୍କର ଯେହେତୁ ମହାପ୍ରଭୁଙ୍କୁ ସେ ଆଣିଲେ, ତ ପ୍ରଭୁର ବି ଗୋଟେ ଇଚ୍ଛା ଥିଲା, ସେ ଜଗା ଭାଇ ସାଙ୍ଗେ କ୍ୟାମେଲରେ ବସିବ। ସେ ତାକୁ ଭାଇ ବୋଲି ମାନି ନେଇଛି, ଜଗନ୍ନାଥଙ୍କୁ ସେ ଭାଇ ବୋଲି ମାନି ନେଇଛି। ସେଇଟା ବହୁତ ଭଲ କଥା। ତ ତା ପାଇଁ ଗୋଟେ କୁନି କୁନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୁଁ ଆଣିଲି। ଆପଣମାନେ ଦେଖୁଥିବେ ସେ କେତେ ବଢ଼ିଆ ଖୁସିରେ ଧରିକି ବୁଲୁଛି। ତ ତାର ବି ଇଚ୍ଛା ପୂରଣ ହେଲା, ସେ ଜଗା ଭାଇକୁ ଧରି କ୍ୟାମେଲରେ ବସିଲା। ତ ବହୁତ ଖୁସି ଲାଗିଲା। ସିଏ ତା ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗିଲା। ତ ଆମେ ଏବେ କ୍ୟାମେଲରେ ବୁଲାବୁଲି କରିସାରିଲା ପରେ ସନ୍ଧ୍ୟା ହେଇଯାଇଥିଲା। ତ ସେଠି ଟିକେ ମ୍ୟାଗି ଖାଇକି ଆମେ ପଳେଇ ଆସିଥିଲୁ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ସେଠି ଠାକୁର ଦର୍ଶନ କରିସାରିକି, କାହିଁକିନା ଜଲ୍ଦି ଜଲ୍ଦି ଯିବାର ଥିଲା, ଯେହେତୁ ମୋ ହଜବେଣ୍ଡ ଆସିନଥିଲେ, ମୁଁ ଚାବି ନେଇକି ପଳେଇ ଆସିଥିଲି। ତ ତାଙ୍କର ଅଫିସ୍ ଛୁଟି ହେଇଯାଇଥିଲା, ସେ କଲ୍ କଲେ। ତ ଆମକୁ ଜଲ୍ଦି ବାହାରିବାର ଥିଲା। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ। ମନ୍ଦିରରେ ଟିକେ ଅବଢ଼ା ଖାଇଲୁ, ମହାପ୍ରଭୁଙ୍କୁ ଭଲରେ ଦର୍ଶନ କଲୁ। ପ୍ରଭୁ ମନ ବି ଖୁସି, ମୋ ମନ ବି ଖୁସି, ତ ସମସ୍ତେ ଖୁସି ରହିଲି। ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ଭ୍ଲଗ୍ରେ।